ପିଲାମାନେ ଶ୍ରେଣୀ ଚତୁର୍ଥ ବିଷୟ ହେଲା ସାମାଜିକ କାରାଂଶ ହେଲା 11 ସରୋଜିନୀ ଗୁରୁମା ପିଲାମାନେ ଆମ ଦେଶ ଆମ ରାଜ୍ୟର ଆଜି ଆମ ପଢ଼େଇବା ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ଆମେ ପଢ଼େଇ ନେଇଥିଲେ ଆଜି ପିଲାମାନେ ଅଭ୍ୟାସ ଆଲୋଚନା କରିବା ବହି ବାହାର କରିବା ପିଲାମାନେ ମୁଁ ଯାହା ଲେଖୁଛି ତାକୁ ଲେଖିବା ତା ସହିତ ମନ ଦେଇକରି ଶୁଣିବା ଆମର 1 ନମ୍ବର ପ୍ରଶ୍ନ ହେଲା ତୁମେ କେତେ ପ୍ରକାର ମାଟି ଦେଖ ଏହା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ଲେଖିବା ପିଲାମାନେ ଆମେ ଅଭ୍ୟାସ ଆମେ ପାଞ୍ଚ ପ୍ରକାର ମାଟି ଦେଖୁ ମାଟି ଦେଖୁ ଏକରେ ହେଲା ବାଲିଆ ମାଟି ଏକରେ ହେଲା ବାଲିଆ ମାଟି ସମୁଦ୍ର କୂଳେ ସମୁଦ୍ର କୂଳେ ଦୁଇ ହେଲା ସମତଳ ଅଞ୍ଚଳ ପଟୁ ମାଟି ସମତଳ ଅଞ୍ଚଳ ପଟୁ ମାଟି ତିନି ହେଲା କେତେକ ଅଞ୍ଚଳରେ ବାଦାମି ରଙ୍ଗର ମାଟି କେତେକ ଅଞ୍ଚଳରେ ବାଦାମି ରଙ୍ଗର ମାଟି ଚାରି ହେଲା କେତେକ ଅଞ୍ଚଳରେ କଳା ମାଟି କେତେକ ଅଞ୍ଚଳରେ କଳା ମାଟି ପାଞ୍ଚ ହେଲା କେତେକ ଅଞ୍ଚଳରେ ଲାଲ ମାଟି ଦେଖାଯାଏ କେତେକ ଅଞ୍ଚଳରେ ଲାଲ ମାଟି ଦେଖାଯାଏ ଜଳ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନକଲେ କଣ ହେବ ଜଳ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନକଲେ କଣ ହେବ ଜଳ ବିନା ଜୀବଜଗତ ବଞ୍ଚିବାରେ ନାହିଁ ଜଳ ବିନା ଜୀବଜଗତ ବଞ୍ଚିବାରେ ନାହିଁ ଜଳକୁ ଜଗି ରଖି ବ୍ୟବହାର ନକଲେ ଜଳାଭାବ ଦେଖାଯିବ ଜଳ ପ୍ରଦୂଷଣ ଘଟି ତାହା ବ୍ୟବହାର ଉପଯୋଗୀ ହେବ ନାହିଁ ହେବ ନାହିଁ ଦୁଇ ହେଲା ସେହିପରି ଖଣିଜ ସମ୍ପଦ
¿Es ahí? Ya va, de compra tú y no se puede. Ya va. Eco, prakrutika, sampada. Eco, prakrutika, sampada. Tin mahine la, avashyaka anujayi byabaharan kale. Avashyaka anujayi byabaharan kale. Byabaharan kale. Ehi sampada shighra sarijiba. Ehi sampada shighra sarijiba. Tapi bilangnya ekonomi orang kaya dua nama mana tiga nama kuat sih lah. Adi tiyari huye.
ಆಗಿದೆ ವ್ಯಕ್ತ ವ್ಯಕ್ತರು ಚೇರ್ ಸೋಫಾ ದೋಳಿ ಸೌಖಿ ಆಸಬಾವಪತ್ರ ತಯಾರಿ ସେମିତି ପିଲାମାନେ ଚାରି ନମ୍ବର ଦେଲା ଜଙ୍ଗଲ ଦ୍ରବ୍ୟ କଣ ତିଆରି ହେଲେ ତଳପଠାରେ ଲେଖିଲା ସେମିତି ତିନି ନମ୍ବର ଭଳି ଦୁଇଟି ଘର ଦେଇଛି ଆମର ଗୋଟାଏ ଘର ଦେଲା ଜଙ୍ଗଲ ଜାତ ଦ୍ରବ୍ୟ ଆଉ ଗୋଟେ ଘର ଦେଲା କଣ ତିଆରି ହୁଏ ଆସ ପିଲାମାନେ ଲେଖିବା କାଠରୁ କଣ ତିଆରି ହୁଏ ଚାରି ନମ୍ବର ପିଲାମାନେ କାଠ ଘର ଓ ଘର ତିଆରି ପାଇଁ ଘର ତିଆରି ଉପକରଣ ଆସବାବପତ୍ର ଉପକରଣ ଆସବାବ ଆସବାବ ପତ୍ର ସେମିତି ବାଉଁଶ ବାଉଁଶ ଘର ତିଆରି କୁଲା ପାଚିଆ ଟୋକେଇ ଓ ଅନ୍ୟାନ୍ୟ ସାଜସଜା ଉପକରଣ ବାଉଁଶ ଗଲା ସବାଇ ଘାସ ସବାଇ ଘାସ ମାନ ହୁଏ ଦଉଡି କାଗଜ ଆସବାବପତ୍ର କେନ୍ଦୁ ପତ୍ର ଏଥିରୁ ବିଡ଼ି ତିଆରି ହୁଏ ଏଥିରୁ ବିଡ଼ି ତିଆରି ହୁଏ କେନ୍ଦୁ ପତ୍ର ହେଲା ପାଳୁଅ ଆସିଲା ପାଳୁଅ ପାଳୁଅ ପତ୍ର କ୍ଷୀରି ତିଆରି ହୁଏ ଲାଖ ସିଲ୍ କରିବା ମୂର୍ତ୍ତି ତିଆରି କରିବା ଅଳଙ୍କାର ତିଆରି ମହୁଲ ଫୁଲ କଣ ତିଆରି ହୁଏ ଆମେ ଜାଣିବା ମତ ତିଆରି ହୁଏ ଔଷଧ ରୂପେ ବ୍ୟବହାର କରାଯାଏ ଔଷଧ ରୂପେ ବ୍ୟବହାର କରାଯାଏ ତାପରେ ପିଲାମାନେ ପାଞ୍ଚ ନମ୍ବରକୁ ଆସିବା ପାଞ୍ଚ ନମ୍ବର ହେଲା ତୁମ ରାଜ୍ୟର ପଶୁ ସମ୍ପଦରେ ଗୋଟିଏ ତାଲିକା କର ଆମର ଜଙ୍ଗଲରେ କେଉଁ କେଉଁ ପଶୁ ସମ୍ପ୍ରଭୁ ସାଥି ଲେଖିବା ତୁମେ ଜଙ୍ଗଲରେ ରହୁଥିବା ଜଙ୍ଗଲରେ ରହୁଥିବା ବାଘ ଭାଲୁ ହାତୀ
हरिना संभर जल रे रहुतिबा कुंभीर जल अस्ती तिमी माछ कलिज घरे रहुथिबा गाई बलद छेली मेंढा मनीषी तापरे पिलाने छ नंबर केउ जिल्लारे देखिबाकु पाइबा आमर पिलाने जिल्लार नाम आमर केउ जिल्लारे कोन देखिबाकु पाइबा लिखिबा सिमिलिपाल जैवमंडल सिमिलिपाल पाय जैव मंडल आमर मयूरभंज जिले देखा पाइबा मयूरभंज मयूरभंज चंदका अभयारण्य चंदका अभयारण्य आमर खोर्धा जिले देखा पाइबा खोर्धा भितरकनिका संरक्षण केन्द्र भीतर कनिका संरक्षण केन्द्र केन्द्रापड़ा केन्द्रापड़ा जिला केन्द्रापड़ा टिकरपड़ा संरक्षण केन्द्र टिकरपड़ा संरक्षण केन्द्र अनुगुल गहिरमथा अभयारण्य केन्द्रापड़ा सातपड़ा संरक्षण केन्द्र Right, yeah.